ଏକ ଗାଁରେ ରାମୁ ନାମକ ଏକ ନିଷ୍ଠାବାନ ଶିବ ଭକ୍ତ ଥିଲା। ସେ ଏକ ଗରିବ କିନ୍ତୁ ଶ୍ରମିକ ମଜଦୁର ଥିଲେ ଏବଂ ସେ ପ୍ରତିଦିନର ଯାହା ଟଙ୍କା କମାଉଥିଲେ ସେଥିରେ ତାଙ୍କର ପରିବାର ପାଳନ ପୋଷଣ କରୁଥିଲେ। ଶିବରାତ୍ରି ଆସିଲା। ଗାଁର ସମସ୍ତେ ଉପବାସ ରଖିବାକୁ ଯୋଜନା କରୁଥିଲେ, କିନ୍ତୁ ରାମୁ ଚିନ୍ତାରେ ପଡ଼ିଲା। ସେ ଉପବାସ ରଖିଲେ ତାର ପରିବାର କ'ଣ ଖାଇବ? ସେ ଭାବିଲା, ମୁଁ ଏବେ ଉପବାସ ରଖିଲେ ମୋର ଦୈନନ୍ଦିନ କାମ କରିପାରିବି ନା ଏବଂ ମୋ ପରିବାର ଖାଇବାକୁ ମିଳିବ ନାହିଁ। କିନ୍ତୁ ମୁଁ ନିଜ ଭଳି କ'ଣ କରିପାରେ? ତାପରେ ସେ ନିଷ୍ପତ୍ତି ନେଲା ଯେ ନିଜ କାମ କରିବ ଏବଂ ମିଳିଥିବା ଖାଦ୍ୟ ମଧ୍ୟରୁ ଅର୍ଦ୍ଧେକ ଏକ ଗରିବ ଭକ୍ତଙ୍କୁ ଦେଇଦେବ। ଯେଉଁଠି ନିଜ ପାଖରେ ଅବଶିଷ୍ଟ ଅଛି ତାହାରୁ ନିଜ ଉପବାସ ପାଳନ କରିବ। ରାତିରେ ସେ ଉପବାସ ରଖି ସିଂହଦ୍ୱାର ମନ୍ଦିରରେ ଯାଇ ଭକ୍ତି ଭାବରେ ଭଗବାନ ଶିବଙ୍କ ପୂଜା କଲା। ସେ ଭାବିଲା, ପ୍ରଭୁ, ମୋ ଉପବାସ ଏବଂ ପ୍ରାର୍ଥନା ତୁମେ ଗ୍ରହଣ କରିପାରିବ କି? ଠିକ୍ ସେତିକି ବେଳେ ଏକ ଅଜଣା ସ୍ୱର ଆସିଲା, ରାମୁ, ତୁମ ଦୟା ଏବଂ ଭକ୍ତି ମୋତେ ଅତି ପ୍ରିୟ। ମୁଁ ଆନନ୍ଦିତ କାରଣ ଶିବରାତ୍ରିର ମୂଳ ଅର୍ଥ ହେଉଛି ଭକ୍ତି, ପରହିତ ଏବଂ ସତ୍ୟ ଆଚରଣ। ରାମୁ ଅତ୍ୟନ୍ତ ଖୁସି ହେଲା ଏବଂ ଏହି ଦିନରୁ ସେ ବୁଝିଗଲା ଯେ ଶିବରାତ୍ରି ଉପବାସ କେବଳ ଶାରୀରିକ ନୁହେଁ ବରଂ ହୃଦୟର ପବିତ୍ରତା ଏବଂ ପରହିତ ଭାବ ମୁଖ୍ୟ। ଶିବରାତ୍ରି ଉପବାସ ରଖିବା ମାତ୍ର ଏକ ପୂଜା ନୁହେଁ, ଏହା ହେଉଛି ଏକ ଆତ୍ମଶୁଦ୍ଧି ଏବଂ ଦୟାର ପରୀକ୍ଷା। ଯଦି ଏକ ଭଲ କାମ କରି ଆଉ ଏକ ଭକ୍ତଙ୍କ ଉପକାର କରିପାରିଲେ ସେଠିଏ ଭଗବାନ ଶିବ ଅତି ଖୁସି ହୁଅନ୍ତି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।